ଯେଉଁମାନେ ଆମିଷ ଖାଇବାକୁ ପସନ୍ଦ କରନ୍ତିନି, ଖାସ୍ କରି ଆଜିର ରେସିପି ସେଇମାନଙ୍କ ପାଇଁ। ଚିକେନ କଷା, ମଟନ କଷାକୁ ଟକ୍କର ଦେଲା ଭଳି ଫୁଲକୋବି ଓ ସୋୟାବିନର କଷା। ଗୋଟେ ଥର ଟ୍ରାଏ କରନ୍ତୁ, କୌଣସି ଆମିଷ ତରକାରୀ ଠାରୁ ବି କମ୍ ହବନି। ରୁଟି, ଭାତ, ପୁରୀ, ପରଟା ଯାହା ବି ଖାଇବେ, ତରକାରୀ ସାଙ୍ଗରେ ବହୁତ ଟେଷ୍ଟି ଲାଗିବ। ନମସ୍କାର, ସସ୍ମିତା କୁକ୍ସ ଚ୍ୟାନେଲ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତାହେଲେ ଆଜିର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତାହେଲେ ଚାଲନ୍ତୁ, ଡେରି ନ କରିକି ଆଜିର ଏ ରେସିପିକୁ ଆରମ୍ଭ କରିବା। ଫୁଲକୋବି ଓ ସୋୟାବିନର କଷା ବନେଇବା ପାଇଁ ଏଇଠି କ'ଣ ନେଇଛି ଆପଣମାନଙ୍କୁ ମୁଁ ଦେଖୁଛି। ଏଇଠି ମୁଁ ଗୋଟେ ମିଡ଼ିୟମ ସାଇଜର ଫୁଲକୋବି ନେଇଛି। ଫୁଲକୋବିର ପାଖୁଡ଼ା ସବୁ ଏମିତି ବାହାର କରି ନେଇଛି। ତା ସହିତ ଏଇଠି ମୁଁ 50 ଗ୍ରାମର ସୋୟାବିନ୍ ନେଇଛି। ଆପଣମାନେ ଏଇଠି ସୋୟାବିନ୍ କମ୍ ବେଶୀ କରିପାରିବେ। ତା ସହିତ ଏଇଠି ମୁଁ 3ଟା ମିଡ଼ିୟମ ସାଇଜର କଞ୍ଚା ଆଳୁକୁ ଚୋପା ଛଡ଼େଇକି ଏମିତି ଛୋଟ ଛୋଟ ପିସେସ୍ କରିକି କାଟି ନେଇଛି। ଏଇଠି ଆପଣମାନେ ଫୁଲକୋବି, ସୋୟାବିନ୍, ଆଳୁ କମ୍ ବେଶୀ କରିପାରିବେ। ଏବେ କ'ଣ କରିବା ନା, ଗୋଟେ ବାଉଲଟେ ନେବା। ତାପରେ ଯେଉଁ ସୋୟାବିନ୍ ରଖିଥିଲେ, ସବୁଯାକ ସୋୟାବିନ୍କୁ ବାଉଲରେ ଦେଇଦେବା। ତାପରେ ଗୋଟେ ବଡ଼ ଗିଲାସ ଏଇଠି ଆମେ ଗରମ ପାଣି ଦେବା। ଅଳ୍ପ ଟିକେ ଲୁଣ ପକେଇକି ଭଲ ଭାବରେ ଗୋଳେଇ ନେବା। ତାପରେ ଏବେ ଆମେ ସୋୟାବିନ୍କୁ ଭଲ ଭାବରେ ବତୁରିବା ପାଇଁ 5-6 ମିନିଟ୍ ଛାଡ଼ିଦେବା। ଏଇଠି ଯେଉଁ ଆମେ ସୋୟାବିନ୍ରେ ଲୁଣ ପକେଇଲେ, ଲୁଣ ପକାଇବା ଦ୍ୱାରା କ'ଣ ହେବ ନା, ସୋୟାବିନ୍ଟା ଖାଇଲା ବେଳକୁ ଫିକା ଲାଗିବନି। ଏଇଠି ଦେଖନ୍ତୁ, ସୋୟାବିନ୍କୁ ବତୁରିବାର ପାଖାପାଖି 5-6 ମିନିଟ୍ ହେଇଗଲାଣି। ସୋୟାବିନ୍ ବହୁତ ଭଲ ଭାବରେ ବତୁରି ଯାଇଛି। ଏବେ କ'ଣ କରିବା ନା, ସୋୟାବିନ୍କୁ ସଫା ପାଣିରେ 2-3 ଥର ଭଲ ଭାବରେ ଧୋଇକି ତାକୁ ଚିପୁଡ଼ିକି ନେଇ ଆସିବା। ଏଠି ଦେଖନ୍ତୁ, ସୋୟାବିନ୍କୁ ମୁଁ ଭଲ ଭାବରେ ଚିପୁଡ଼ିକି ନେଇ ଆସିଲି। ଏବେ ଆମେ ସୋୟାବିନ୍କୁ ସାଇଡ଼୍ରେ ରଖିବା, ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ କ'ଣ କରିବା ନା, ଫ୍ଲେମ୍ ଅନ୍ କରିକି କଡ଼େଇ ବସିବା। କଡ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ଭଲ ଭାବରେ ଗରମ କରିନେବା। କଡ଼େଇ ଗରମ ହେଇଗଲା ପରେ 2 ଚାମଚ ତେଲ ଦେବା। ତାପରେ ଯେଉଁ ଆମେ ଫୁଲକୋବି କାଟିକି ରଖିଥିଲେ, ସବୁଯାକ ଫୁଲକୋବିକୁ ଦେଇକି ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ କ'ଣ କରିବା ନା, ଏଥିରେ ଆମେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା। ଫୁଲକୋବିରେ ବହୁତ ବଢ଼ିଆ କଲର୍ ଆସିବ। ତାପରେ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା ଓ କଭର କରିକି ପାଖାପାଖି 3 ମିନିଟ୍ ପର୍ଯ୍ୟନ୍ତ ଫୁଲକୋବିକୁ ଭଲ ଭାବରେ ଭାଜି ନେବା। ମଝିରେ ମଝିରେ କଭର ଖୋଲିକି ଟିକେ ଗୋଳେଇ ନେଉଥିବେ। ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି ଫୁଲକୋବିକୁ ଭାଜିବାର। ଦେଖନ୍ତୁ, ଏଇଠି ଫୁଲକୋବି ବହୁତ ଭଲ ଭାବରେ ଭାଜି ହେଇଯାଇଛି। ଏବେ କ'ଣ କରିବା ନା, ଫୁଲକୋବି ସବୁକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ତ ଏଠି ଦେଖନ୍ତୁ, ଫୁଲକୋବି ଭଜାକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିନେଲି। ଏବେ କ'ଣ କରିବା ନା, ସେଇ କଡ଼େଇରେ ଅଳ୍ପ ଟିକେ ତେଲ ରହିଯାଇଛି। କାଟିକି ରଖିଥିଲେ ଆଳୁକୁ ଦେଇଦେବା, ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ କ'ଣ କରିବା ନା, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା ଓ କଭର କରିକି ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ଏଇଠି ଆମେ ଭଲ ଭାବରେ ଭାଜି ନେବା। ତ ମଝିରେ ମଝିରେ କଭର ଖୋଲିକି ଆଳୁକୁ ଟିକେ ଗୋଳେଇ ନେଉଥିବେ। ଏଇଠି ଦେଖନ୍ତୁ, ଆଳୁକୁ ଭାଜିବାର ପାଖାପାଖି 2 ମିନିଟ୍ ହେଇଗଲାଣି। ଆଳୁ ଏଇଠି ଭଲ ଭାବରେ ଭାଜି ହେଇଗଲାଣି। ଏବେ କ'ଣ କରିବା ନା, ଯେଉଁ ପ୍ଲେଟ୍ରେ ଆମେ ଫୁଲକୋବି ଭଜାକୁ ରଖିଥିଲେ, ସେଇ ପ୍ଲେଟ୍ରେ ଆଳୁକୁ ଆମେ ବାହାର କରିନେବା। ତ ଏଇଠି ଆମର ଫୁଲକୋବି ଆଳୁ ଭଜା ଭଲ ଭାବରେ ରେଡ଼ି ହେଇଗଲା। ଆକୁ ରଖିବା ସାଇଡ଼୍ରେ, ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ କ'ଣ କରିବା ନା, ସେଇ କଡ଼େଇରେ ଆଉ ଗୋଟେ ଚାମଚ ଖଣ୍ଡେ ତେଲ ଦେଇଦେବା। ତାପରେ ଆମେ ଯେଉଁ ସୋୟାବିନ୍କୁ ଚିପୁଡ଼ିକି ରଖିଥିଲେ, ସୋୟାବିନ୍କୁ ସବୁ ଯାକ ଏଥିରେ ଦେଇଦେବା। ତାପରେ ଟିକେ ଭଲ ଭାବରେ ଗୋଳେଇ ନେବା। ଏଇଠି ଆମେ ଫ୍ଲେମ୍କୁ ହାଇରେ ରଖିକି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ସୋୟାବିନ୍କୁ ଏଇଠି ଆମେ ଭଲ ଭାବରେ ଟିକେ ଲାଲ ହେବା ଯାଏଁ ଭାଜି ନେବା। ଏଇଠି ଦେଖନ୍ତୁ, ସୋୟାବିନ୍କୁ ଭାଜିବାର ପାଖାପାଖି 1ରୁ 1.5 ମିନିଟ୍ ହେଇଗଲାଣି। ଏବେ ଆମେ ସୋୟାବିନ୍ ସବୁକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ତ ଏଠି ଦେଖନ୍ତୁ, ସୋୟାବିନ୍ ଭଜାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେଲି। ତାକୁ ରଖିବା ସାଇଡ଼୍ରେ, ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ କ'ଣ କରିବା ନା, ସେଇ କଡ଼େଇରେ ଏବେ ଆମେ 2 ଚାମଚ ଖଣ୍ଡେ ତେଲ ଦେବା। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ଭଲ ଭାବରେ ଗରମ କରିନେବା। ଏବେ ଆମେ ଏଥିରେ 2ଟା କଟା ହେଇଥିବା ପିଆଜ ଦେବା। ତ ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା ପିସେସ୍ କରିକି କାଟିକି ରଖିଥିଲି। ପିଆଜକୁ କଡ଼େଇରେ ଦେଇଦେବା, ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ ପିଆଜକୁ ଏଇଠି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଲାଲ ହେବା ଯାଏଁ ଭଲ ଭାବରେ ଟିକେ ଭାଜି ନେବା। ତ ଏଇଠି ଆମର ପିଆଜ ଭାଜି ହେଲା ଭିତରେ ଚାଲନ୍ତୁ, ଆମେ ଗୋଟେ ମସଲା ରେଡି କରିନେବା। ମସଲାରେ କ'ଣ ସବୁ ନେଇଛି, ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଠି ମୁଁ 2 ଇଞ୍ଚ ଖଣ୍ଡେ ଅଦା କାଟିକି ନେଇଛି। 12ରୁ 15 କୋଳା ଏଇଠି ରସୁଣର ପାଖୁଡ଼ା ନେଇଛି। ତା ସହିତ 2ଟା ଗୁଜୁରାତି ନେଇଛି। ପୁରା ଛୋଟ ଖଣ୍ଡେ ଏଇଠି ଜାଇଫଳ ନେଇଛି। ତା ସହିତ ଛୋଟ ଖଣ୍ଡେ ଏଇଠି ଚକ୍ରଫୁଲରୁ ନେଇଛି। 2 ଖଣ୍ଡ ଏଇଠି ମୁଁ ଡାଲଚିନି ନେଇଛି। ତା ସହିତ ଦେଖନ୍ତୁ, 6ରୁ 7ଟା ଏଇଠି ମୁଁ ଗୋଲମରିଚ ନେଇଛି। ଏତିକି ମସଲାକୁ କ'ଣ କରିବା ନା, ଗୋଟେ ଛୋଟ ମିକ୍ସିଂ ଜାର୍ରେ ଦେଇଦେବା। ତ ଏଠି ଦେଖନ୍ତୁ, ସବୁଯାକ ମସଲାକୁ ଏଇଠି ମୁଁ ମିକ୍ସିଂ ଜାର୍ରେ ଦେଇଦେଇଛି। ଏବେ ଆମେ ଏଥିରେ 2-3 ଚାମଚ ପାଣି ଦେଇକି ମସଲାକୁ ପୁରା ଭଲ ଭାବରେ ଚିକଣ କରିକି ବାଟି ନେବା। ଏଇଠି ଦେଖନ୍ତୁ, ଆମର ମସଲା ରେଡି ହେଇଗଲା। ଏପଟେ ଦେଖନ୍ତୁ, ଆମେ ଯେଉଁ ପିଆଜକୁ ଭାଜି ହେବା ପାଇଁ ଛାଡ଼ିଥିଲେ, ପିଆଜ ଭଲ ଭାବରେ ଲାଲ ହେଇକି ଭାଜିଗଲାଣି। ଏବେ କ'ଣ କରିବା ନା, ଯେଉଁ ମସଲାକୁ ଆମେ ବାଟିଲେ, ମସଲାକୁ ସବୁଯାକ ଏଥିରେ ଦେଇଦେବା। ଟିକେ ଭଲ ଭାବରେ ଗୋଳେଇ ନେବା ଓ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି 1 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଟିକେ ଏଇଠି ଆମେ ଭାଜି ନେବା। ଏଇଠି ଦେଖନ୍ତୁ, ମସଲାକୁ ଭାଜିବାର 1 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ସବୁ ଗୁଣ୍ଡ ମସଲା ପକାଇବା। ତ ଗୁଣ୍ଡ ମସଲାରେ କ'ଣ ନେଇଛି ଦେଖନ୍ତୁ, 1 ଚାମଚ ଏଇଠି ଲଙ୍କା ପାଉଡ଼ର, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, ଅଧ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କରି ପାଉଡ଼ର। ଏତିକି ମସଲାକୁ କ'ଣ କରିବା ନା, କଡ଼େଇରେ ସବୁ ଯାକ ଦେଇଦେବା। ତାପରେ ମସଲାକୁ ଟିକେ ଏଇଠି ଆମେ ଭଲ ଭାବରେ ଗୋଳେଇ ନେବା। ତ ଏଇଠି ଦେଖନ୍ତୁ, ମସଲା ଟିକେ ଏଇଠି ଶୁଖିଲା ଲାଗୁଛି। ସେଥିପାଇଁ କ'ଣ କରିବା ନା, ଯେଉଁ ଜାର୍ରେ ଆମେ ମସଲା ବାଟିଥିଲେ, ସେ ଜାର୍ରେ 2-3 ଚାମଚ ଖଣ୍ଡେ ପାଣି ଦେଇକି ଜାର୍କୁ ଭଲ ଭାବରେ ଧୋଇଦେବା ଆଉ ସେଇ ପାଣିକୁ ମସଲାରେ ଦେଇକି ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା ଓ କଭର କରିକି ପାଖାପାଖି 4-5 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଏଠି ଆମେ କଷି ହେବା ପାଇଁ ଛାଡ଼ିଦେବା। ମଝିରେ ମଝିରେ କ'ଣ କରିବେ ନା, କଭର ଖୋଲିକି ମସଲାକୁ ଟିକେ ଗୋଳେଇ ନେଉଥିବେ, ନହେଲେ ତଳପଟେ ଲାଗିଯିବ। ଏଇଠି ଦେଖନ୍ତୁ, ମସଲାକୁ କଷିବାର ପାଖାପାଖି 4ରୁ 5 ମିନିଟ୍ ହେଇଗଲାଣି। ମସଲାରୁ ତେଲ ଛାଡ଼ିବା ଆରମ୍ଭ ହୋଇଯାଇଛି। ଏଇଠି ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ କ'ଣ କରିବା ନା, ଆମେ ଯେଉଁ ଭାଜିକି ରଖିଥିଲେ ଆଳୁ ଓ ଫୁଲକୋବି, ପ୍ରଥମେ ଏଇଠି ଆମେ ଆଳୁକୁ ମସଲାରେ ଦେଇଦେବା। 1 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ଏଇଠି ଆମେ କଷି ନେବା। ଏଇଠି ଦେଖନ୍ତୁ, ଆଳୁକୁ କଷିବାର ପାଖାପାଖି 1 ମିନିଟ୍ ହେଇଗଲାଣି। ଆଳୁ ଏଇଠି ଭଲ ଭାବରେ ମସଲା ସହିତ କଷି ହେଇଗଲାଣି। ଏବେ କ'ଣ କରିବା ନା, ଏଥିରେ ଆମେ ଗୋଟେ ବଡ଼ ଗିଲାସ ଗରମ ପାଣି ଦେଇଦେବା। ଏଠି ଯଦି ଆପଣମାନେ ତରକାରୀରେ ଝୋଳ ରଖିବାକୁ ଚାହୁଁଥିବେ, ତାହେଲେ କ'ଣ କରିବେ ନା, ପ୍ରଥମରୁ ଅଧିକା କରି ପାଣି ଟିକେ ଦେଇଥିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ ଫ୍ଲେମ୍କୁ ହାଇରେ ରଖିକି କଭର କରିଦେବା ଓ ହାଇ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ, ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ତରକାରୀକୁ ଟିକେ ଭଲ ଭାବରେ ଫୁଟେଇ ନେବା। ତ ଏଠି ଦେଖନ୍ତୁ, 1 ମିନିଟ୍ ପରେ ମୁଁ କଭରକୁ ଖୋଲି ନେଇଛି। ଏବେ କ'ଣ କରିବା ନା, ଆମେ ଯେଉଁ ଭାଜିକି ରଖିଥିଲେ ଫୁଲକୋବି ସବୁକୁ ଏଥିରେ ଦେଇଦେବା। ଫୁଲକୋବିକୁ ତରକାରୀରେ ପକେଇଲା ବେଳକୁ କ'ଣ କରିବା ନା, ଯେଉଁ ଫୁଲକୋବିର ଡେମ୍ଫକୁ ଏମିତି ଝୋଳରେ ବୁଡ଼େଇକି ଦେବେ, ଫୁଲ ପଟକୁ ଏମିତି ଉପର ପଟେ ରଖିବେ। ଏମିତି କରିବା ଦ୍ୱାରା କ'ଣ ହେବ ନା, ଫୁଲକୋବିର ଯେଉଁ ଡେମ୍ଫ ଟିକେ ଟାଣ ଥାଏ, ସେ ଜଲ୍ଦି ସିଝି ଯାଇଥାଏ। ଏବେ କ'ଣ କରିବା ନା, କଭର କରିକି ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଫୁଲକୋବି ଆଳୁକୁ ଏଠି ଆମେ ସିଝିବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ପାଖାପାଖି 5 ମିନିଟ୍ ହେଇଗଲାଣି। କଭରକୁ ଖୋଲି ନେବା। କଭରକୁ ଖୋଲିଲା ପରେ ତରକାରୀ ଟିକେ ଭଲ ଭାବରେ ଗୋଳେଇ ନେବା। ଏଇଠି ଆପଣମାନଙ୍କୁ ମୁଁ ଦେଖୁଛି, ଦେଖନ୍ତୁ, ଆଳୁ ଏଇଠି ଭଲ ଭାବରେ ସିଝି ଯାଇଛି। ଫୁଲକୋବି ବି ଭଲ ଭାବରେ ଏଇଠି ସିଝିଗଲାଣି। ଏବେ କ'ଣ କରିବା ନା, ଆମେ ଯେଉଁ ଭାଜିକି ରଖିଥିଲେ ସୋୟାବିନ୍, ଏ ସୋୟାବିନ୍କୁ ଏଥିରେ ଦେଇଦେବା। ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ ଫ୍ଲେମ୍କୁ ହାଇରେ ରଖିବା ଓ କଭର କରିକି ହାଇ ଫ୍ଲେମ୍ରେ ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଭଲ ଭାବରେ ତରକାରୀକୁ ଟିକେ ଫୁଟେଇ ନେବା। ତ ଏଠି ଦେଖନ୍ତୁ, ହାଇ ଫ୍ଲେମ୍ରେ ତରକାରୀ ଫୁଟିବାର 1 ମିନିଟ୍ ହେଇଗଲାଣି। କଭରକୁ ଖୋଲି ନେବା। ତରକାରୀକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ କ'ଣ କରିବା ନା, କିଛି କଟା ହେଇଥିବା କଞ୍ଚା ଲଙ୍କାକୁ ପକେଇବା। ତ ଏଇଠି ମୁଁ ତିନିଟା ଖଣ୍ଡେ କଞ୍ଚା ଲଙ୍କାକୁ ଫାଳ କରିକି ପକେଇଛି। କଞ୍ଚା ଲଙ୍କା ଏଇଠି ଅପସନାଲ ଅଛି। ତାପରେ କିଛି କଟା ହେଇଥିବା ଧନିଆ ପତ୍ର ପକେଇକି ତରକାରୀକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଏଇଠି ଆମର ଗରମା ଗରମ ଫୁଲକୋବି ଓ ସୋୟାବିନ୍ର କଷା ପ୍ରସ୍ତୁତ ହେଇଯାଇଛି। ଏ ପ୍ରୋସେସରେ ଗୋଟେ ଥର ବନାନ୍ତୁ। କେମିତି ଲାଗିଲା, ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଭାତ, ରୁଟି, ପୁରୀ, ପରଟା ଯାହା ବି ଖାଇବେ, ତରକାରୀ ସହିତ ବହୁତ ଟେଷ୍ଟି ଲାଗିବ। ଯେଉଁମାନେ ଆମିଷ ଖାଇବାକୁ ପସନ୍ଦ କରନ୍ତିନି, ଏ ରେସିପିକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ, କୌଣସି ଆମିଷ ତରକାରୀ ଠାରୁ ବି କମ୍ ହେବନି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।